ବହୁତ ହିଁ ଏକ୍ସାଇଟିଂ ହେବାକୁ ଯାଉଛି। ମୋର ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଛୋଟ ଛୋଟ ଛୁଆମାନଙ୍କୁ ଜଜ୍ କରିବା ପାଇଁ ଏଥର ରହିଛି ସାରେଗାମାରେ। ତ ମୋର ଫାର୍ଷ୍ଟ ଟାଇମ୍ ଏଇଟା ଛୁଆମାନଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ ହେବ। ମୁଁ ଏହା ପୂର୍ବରୁ କୌଣସି ଛୁଆମାନଙ୍କୁ କେବେ ଜଜ୍ କରିନି, ନା କୌଣସି ରିଆଲିଟି ଶୋରେ, ନା କୌଣସି କମ୍ପିଟିସନ୍ରେ। ଯେବେ ବି ଯାଇଛି, ମେଚ୍ୟୁର୍ଡ଼ ପିଲାମାନେ ଥାଆନ୍ତି, ବଡ଼ ବଡ଼ ପିଲାମାନେ ଥାଆନ୍ତି, ସିନିୟର୍ ପିଲାମାନଙ୍କର କମ୍ପିଟିସନ୍ ଥାଏ। ତ ମୋ ପାଇଁ ଏଇଟା ଗୋଟେ ଚ୍ୟାଲେଞ୍ଜ ହେଇଯିବ, ଏତେ ଛୋଟ ଛୋଟ ପିଲାମାନଙ୍କୁ କେମିତି ଡିଲ୍ କରିବୁ ଆଜ୍ ଏ ଜଜ୍। ମାନେ ମେ ବି ତାଙ୍କୁ କେମିତି କହିଲେ ସେମାନେ ଡରିବେନି, କି ଆମେ ଯଦି କିଛି କହିବୁ ସେମାନେ କେଉଁ ଜିନିଷକୁ ଧରିବେ, କେଉଁ ଜିନିଷକୁ ନ ଧରିବେ, ଆମେ ସେସବୁକୁ ନେଇକି ମୁଁ ପର୍ସନାଲି ବହୁତ ଟେନସନ୍ ଅଛି। କିନ୍ତୁ ମୁଁ ଜାଣିଛି ଏଥର ସାରେଗାମାପା ବହୁତ ହିଁ ୟୁନିକ୍ ହେବ, ଧମାକାଧାର ହେବ। ଯେଉଁ ପିଲାମାନେ ଆସିଛନ୍ତି ଆମର, ସମସ୍ତେ ବହୁତ ହିଁ ଟ୍ୟାଲେଣ୍ଟେଡ଼, ବହୁତ ସୁନ୍ଦର ଗାଉଛନ୍ତି। ଆପଣମାନେ ଶୁଣିଲେ ହିଁ ଜାଣିପାରିବେ କେମିତି କେମିତିକା ଟ୍ୟାଲେଣ୍ଟ ସବୁ ଅଛନ୍ତି ଆମ ସାରେଗାମାପା ଲିଟିଲ୍ ଚାମ୍ପସ୍। ଗୋଟେ ଏମିତି ମଞ୍ଚ ଯେଉଁଥିରେ କେବଳ ଟ୍ୟାଲେଣ୍ଟ ଖୋଜା ହୁଏ ତାହା ନୁହେଁ, ବରଂ ଏଇଠି ଏକ୍ସାଇଟମେଣ୍ଟ ବି ଦେଖିବାକୁ ମିଳେ, ମସ୍ତି ବି ଦେଖିବାକୁ ମିଳେ। ଯେମିତି କୁହାଯାଉଛି ଆମର ଟ୍ୟାଗ୍ ଲାଇନ୍, ଯେ ଆଜି ଯେଉଁମାନେ ଛୋଟ କାଲିର ଉସ୍ତାଦ ସେମାନେ, କିନ୍ତୁ ମୁଁ ତ କହିବି ଆଜିଠୁ ହିଁ ସେମାନେ ଉସ୍ତାଦ। ଯଦି ସେମାନଙ୍କ ମସ୍ତି ଦେଖିବେ, ପ୍ରିପାରେସନ୍ ଦେଖିବେ, ଆଇ ଥିଙ୍କ ଆମେ ସେଇ ବୟସରେ ବି ସେମିତି ମସ୍ତି ପ୍ରିପାରେସନ୍ କରିନଥିବୁ କି ଆମେ ଭାବିବି ନଥିବୁ। କିନ୍ତୁ ଏଇ ମଞ୍ଚ ସେମାନଙ୍କୁ ଗୋଟେ ସ୍ୱପ୍ନ ଦେଖିବାର ସୁଯୋଗ ଦେଉଛି, ଭଲ ସିଙ୍ଗର ହେଇପାରିବେ। ସମୟ ଥିଲା ଯେତେବେଳେ ସମସ୍ତେ କହୁଥିଲେ ପ୍ୟାସନରେ ଗୀତ ଗାଉଛୁ, କିନ୍ତୁ ଆଜିକାଲି ଗୀତକୁ ପ୍ରୋଫେସନ୍ କରିବାର ବି ଗୋଟେ ସୁଯୋଗ ଅଛି, ସେଇଟା ଏଇ ମଞ୍ଚ ସବୁ ବର୍ଷ ସବୁ ସିଜନ୍ରେ ନିଶ୍ଚିନ୍ତ ଭାବରେ ଆଶ୍ୟୋର୍ କରିଛି ଟ୍ୟାଲେଣ୍ଟସ୍ମାନଙ୍କୁ, ବଡ଼ ହୁଅନ୍ତୁ କି ସାନ ହୁଅନ୍ତୁ। କିନ୍ତୁ ଏବେ ଯେ କୁନି କୁନି ପିଲାମାନେ ଆସିବେ, ଯେଉଁମାନେ ହେଉଛନ୍ତି ଆମର ଫ୍ୟୁଚର୍ ଜେନେରେସନ୍, ଫ୍ୟୁଚର୍ ଅଫ୍ ଆର୍ କଣ୍ଟ୍ରି, ସେମାନଙ୍କର ସ୍ୱର ଥ୍ରୁରେ ଆମେ ସଙ୍ଗୀତ ଶୁଣିବା, ତାଙ୍କ ସହିତ ମସ୍ତି କରିବା, ତାଙ୍କ ସହିତ ଏନ୍ଜୟ କରିବା, ଆମର ବଚପନକୁ ଆମେ ତାଙ୍କ ସହିତ ବଞ୍ଚିବୁ ବୋଲି ଆଶା କରୁଛି। ସୋ ଏଇ ମଞ୍ଚ ଆପଣଙ୍କ ଅପେକ୍ଷାରେ ରହିଲା, ଆପଣ ଯେତେ ଦେଖିବେ, ଆମକୁ ଯେତେ ଏନକରେଜ୍ କରିବେ, ପିଲାମାନେ ସେତେ ଭଲ ଗାଇବେ, ଆମେ ସେତେ ଭଲ ମସ୍ତି କରିବୁ। ବସ୍ ଇଏ ତ ଆରମ୍ଭ ମାତ୍ର, ବ୍ୟାକ୍ ଷ୍ଟେଜ୍ରେ ମସ୍ତି ଆରମ୍ଭ ହବ, ଅନ୍ ଷ୍ଟେଜ୍ ମସ୍ତି ଆରମ୍ଭ ହବ, ଲଞ୍ଚ ବ୍ରେକ୍ରେ ମସ୍ତି ଆରମ୍ଭ ହବ। ଆପଣ ଖାଲି ଅପେକ୍ଷା କରନ୍ତୁ ଆମର ମସ୍ତି ଦେଖିବା ପାଇଁ। ଆମେ ବି ହୋପ୍ଫୁଲ୍ ଅଛୁ ଯେ ଏଇ ସିଜନ୍ ସମସ୍ତଙ୍କୁ ବହୁତ ହି ଭଲ ଉପହାର। ଜୈସେ ଆପ ଲୋଗ ଜାନତେ ହୈ କି ଜି ସାର ତକ ହର ବାର କୋଶିଶ କରତେ ରହତି ହୈ କି କୁଛ ନୟା ନୟା କରେ। ତୋ ଇସ୍ ବାର ରିଆଲିଟି ଶୋ ହମ ଲାଏ ହୈ ସାରେଗାମାପା ଲିଟିଲ ଚାମ୍ପସ। ये एक हमारा सारेगामापा हमारा लिटिल चैम्प्स जो है, ये हमारी नेशनल प्रॉपर्टी है। ये हम लोग हर स्टेट में करते रहते हैं, नेशनल हिंदी जीसी में भी करते रहते हैं। इस बार का हमारा जो प्रॉमिस है, क्या आज ही छोटो काली उस्ताद, ऐसे जो सिंगर्स आएंगे जो क्या आज छोटे हैं पर कल के बड़े बड़े उस्ताद बनेंगे और बड़े बड़े और बहुत सारा नाम और शोहरत कमाएंगे, ऐसे सब को सामने लाने की कोशिश करेंगे हम लोग। जैसे मैंने कहा कि ये हमारा एक नेशनल प्रॉपर्टी है, तो हमने जो ये स्टेज भी जो किया है, आशा करते हैं आप लोगों को अच्छा लगेगा। ये हम नेशनल लेवल एक स्टेज बनाया है, ये डिज़ाइन हमने बॉम्बे से कराया है। बेसिकली मुँह कह भी कि आम मैंने भी गोटे टाइम छोटा पिला थी आ छुआ मान को जज करवाटा ये इजी काम नुह, बिकज से कौ टाइम केमी बिहेव करेंगे से निजे भी जाणी ना, तेणु इट्स अ वेरी चैलेंजिंग जॉब फॉर अस। आम आसीचु ये से स्नेह देवाई, आम आसीचु से एनकरेज करवाई, ଆମେ ଆସିଛୁ ଭଲ ଭଲ ସିଙ୍ଗରମାନଙ୍କୁ ୟୁ ନୋ ଚୁଜ୍ କରିବା ପାଇଁ, ତେଣୁ ଜଜମେଣ୍ଟର ଏଠି କୌଣସି ପ୍ରକାରର ୟୁ ନୋ ସ୍କୋପ୍ ନାହିଁ। ବସ୍ ଆମେ ତାଙ୍କ ହିସାବରେ ତାଙ୍କୁ ଦେଖିକିରି ଯାହା ସଜେସନ୍ ଆମ ଏକ୍ସପିରିଏନ୍ସ ହିସାବରେ ଦେଇପାରିବୁ ସେୟା ଦେବୁ। ଦେଖନ୍ତୁ ଓଡ଼ିଶାରେ ଯେତେ ଆପଣ ଭଲ ଭଲ ସିଙ୍ଗର ଏବେ ଫେମସ୍ ସିଙ୍ଗର ଶୁଣୁଛନ୍ତି, ସବୁ କେବେ ନା କେବେ ଜି ସାର୍ଥକର ଶୋ ଆଟେଣ୍ଡ କରିଛନ୍ତି। ଆଉ ଜି ସାର୍ଥକ ଇଜ୍ ୟୁ ନୋ ଫେମସ୍ ଫର୍ ଦିସ୍ କେ ସେମାନେ ବହୁତ ଭଲ ଭଲ ଆର୍ଟିଷ୍ଟମାନଙ୍କୁ ପ୍ରମୋଟ୍ କରିଛନ୍ତି ଇନ୍ ଦ ପାଷ୍ଟ, ଆଣ୍ଡ ଏଇ ଛୁଆମାନଙ୍କୁ ବି ନର୍ଚର୍ କରିକି ଆଗକୁ ନେବା ହେଉଛି ଜି ସାର୍ଥକର ପ୍ରାଇମ୍ ମୋଟିଭ୍। ବଡ଼ ରିଆଲିଟି ଶୋ, ବିଗ୍ ଶୋ ଓଡ଼ିଶାରେ, ସବୁଠୁ ଯେତେ ସବୁ ଆସୁଛି ତା ଭିତରେ ସବୁଠୁ ବଡ଼ ଶୋ ଆଜି ଓପନିଂ ଅଛି। ଭଲ ଲାଗୁଛି, ଖୁସି ଲାଗୁଛି। ଛୋଟ ଛୋଟ ପିଲାମାନଙ୍କୁ ଆମେମାନେ ବାଛିକି ଅଲ୍ ଓଭର୍ ଓଡ଼ିଶାରୁ ଆଣିଛୁ, ବହୁତ ପିଲା ଏଥର ଆସିଛନ୍ତି, କଣ୍ଟେଷ୍ଟାଣ୍ଟମାନେ ବଢ଼ିଆ ଗାଉଛନ୍ତି ସୁରରେ, ଉସ୍ତାଦ ପିଲା ମାନେ ଜଣଙ୍କଠୁ ଜଣେ ବଢ଼ିକି ଅଛନ୍ତି। ଏତେ ଖୁସି ଲାଗୁଛି ପିଲାମାନଙ୍କୁ, ଆମକୁ ଜଜ୍ କରିବାକୁ ଭାରି ଡିଫିକଲ୍ଟ ହେଇଯାଉଛି। ଆଜି ଛୋଟ କାଲି ଉସ୍ତାଦ, ଯେମିତି ଆମର ଟାଗ୍ ଲାଇନ୍, ଆକୁ ନେଇକି ଆମେ ଆଗଉଛୁ। ତ ଯେଉଁମାନେ ଆଜି ଛୋଟ ଅଛନ୍ତି, କାଲି ସେମାନେ ଡେଫିନେଟ୍ଲି ଉସ୍ତାଦ ହେବେ। ତାଙ୍କୁ କେମିତି ଉସ୍ତାଦ ହେବେ ସେମାନେ, ଆମେ ଖାଲି ସେଥିରେ ଟିକେ ତାଙ୍କୁ ସାହାଯ୍ୟ କରୁଛୁ, ଆଉ କିଛି ନାହିଁ। ଆମେ ଜଜ୍ ହେଇକି ତାଙ୍କୁ ଆଗକୁ ନେବୁ। ଆଶା କରୁଛୁ ଆପଣମାନେ ଏଇ ଶୋଟିକୁ ପୁରା ଭଲ ଭାବରେ ଏନ୍ଜୟ କରିବେ। ଆଗକୁ ଶୋ ଆସୁଛି ଜି ସାର୍ଥକରେ ସାରେଗାମାପା, ବହୁତ ଜଲ୍ଦି ଷ୍ଟାର୍ଟ ହେଇଯାଉଛି, ଆପଣମାନେ ଦେଖନ୍ତୁ। ଡିଓଡି, ତାପରେ ରଜ କୁଇନ, ଅଗେନ୍ ସାରେଗାମାପା ଲିଟିଲ୍ ଚାମ୍ପସ୍। 2018 ମସିହାରେ କରିଥିଲି ସାରେଗାମାପା ଲିଟିଲ୍ ଚାମ୍ପସ୍ ଥରେ, ଆଟ୍ ଦ ଟାଇମ୍ ଅଫ୍ ମାଇ ମ୍ୟାରେଜ୍। ଆଉ ପୁଣି 2023 ମୋତେ ସୁଯୋଗ ମିଳିଛି ସାରେଗାମାପା ଲିଟିଲ୍ ଚାମ୍ପସ୍ କରିବା ପାଇଁ। ଛୋଟ ପିଲାମାନେ ଆସିବେ, ସେମାନେ ଗାଇବେ, ଆଉ ତାଙ୍କ ଭିତରେ ଜଜ୍ମେଣ୍ଟ ହେବ। ଜଜେସ୍ମାନେ ବି କ୍ରିଷ୍ଣା ବେହୁରା ଭାଇ ସେହି ସିଜନ୍ରେ ଥିଲେ, ଏଥର ବି ଅଛନ୍ତି, ହି ଇଜ୍ ଭେରି ଏଣ୍ଟରଟେନିଂ। ବଟ୍ ଅସୀମା ଆଣ୍ଡ ଗୁଡ଼ଲି ଭାଇଙ୍କ ସହିତ ମୁଁ ଫାର୍ଷ୍ଟ ଟାଇମ୍ କାମ କରିବା ପାଇଁ ଯାଉଛି, ତ ଆଇ ଏମ୍ ଏକ୍ସାଇଟେଡ଼। ଆଉ ଏଥର ମୁଁ ଏକଲା ନାହିଁ ଷ୍ଟେଜ୍ରେ, ମୋତେ ମୋର କୋ ହୋଷ୍ଟ ହିସାବରେ ପାର୍ଟନର ହୋଇଛନ୍ତି ମୋର ଗୁନଗୁନ,
एंड गुनगुन इज माय सीनियर आंकड़ू भी मत शिखा मिल तो ओवरऑल रियलिटी शो ऑफ जी सार्थक हैज बिकम अ पार्ट ऑफ माय लाइफ तो जो होस्टिंग टाकु मु एंजॉय करे से एंजॉयमेंट को चैनल मते बारंबार गोटे बड़ बड़ प्लेटफॉर्म दे दोची काम करिया पई एथर सेट टा भी आपण देखि सारथिबे बहुत ही सुंदर सेट करचंदी छोटो पिलांकर शो से छोटो पिलांकु माइंड रे रखी कि जी सार्थक गोटे कार्निवल गोटे प्ले थीम रो सेट डिजाइन करचंदी तो बहुत मजा आसिया पई जाउची तो पिला माने गाइबे आउ तांको भितरे मु मजा करबी तो स्टे ट्यून देखिया को भूलिबेनी प्रत्येक शनिवार रविवार आपणकर फेवरेट रियलिटी शो सारेगामापा लिटिल चैंप्स थैंक यू।